ଓଡ଼ିଶାର ଶ୍ରମିକ ଏବେ ହେବେ ସଶକ୍ତ। ମୋହନ ସରକାରଙ୍କ ବଡ଼ ଘୋଷଣା। ରକ୍ତ ଭିଜା ମାଟିରେ ଏବେ ଫୁଟିବ ହସର ଫୁଲ। ନମସ୍କାର ଓଡ଼ିଶା। ଓଡ଼ିଶାର ଶ୍ରମିକ ଜଗତ ପାଇଁ ଏକ ଐତିହାସିକ ଦିନ। ଶ୍ରମିକ ଦିବସର ଶୁଭ ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ନେଇଛନ୍ତି କିଛି ବଡ଼ ଏବଂ କଠୋର ନିଷ୍ପତ୍ତି। ଏଣିକି କାହାରି ଶ୍ରମ ଶସ୍ତା ହେବନି କି କେହି ଅବହେଳିତ ହେବେନି। ଶ୍ରମିକଙ୍କ ପେଟକୁ ଦାନା ଏବଂ ହାତକୁ ଉଚିତ ମୂଲ୍ୟ ଦେବା ପାଇଁ ମୋହନ ମାଝୀଙ୍କ ସରକାର ଦୈନିକ ମଜୁରୀରେ ବଡ଼ ଧରଣର ବୃଦ୍ଧି କରିଛନ୍ତି। ନୂତନ ଦର ଅନୁଯାୟୀ ଅଣକୁଶଳୀ ଶ୍ରମିକଙ୍କ ପାଇଁ 472 ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ପାଇଁ 522 ଟଙ୍କା, କୁଶଳୀ ଶ୍ରମିକଙ୍କ ପାଇଁ 572 ଟଙ୍କା ଏବଂ ଉଚ୍ଚ କୁଶଳୀ ଶ୍ରମିକଙ୍କ ପାଇଁ 622 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ବର୍ଦ୍ଧିତ ମଜୁରୀ କେବଳ ଟଙ୍କା ନୁହେଁ, ବରଂ ଶ୍ରମିକଙ୍କ ସମ୍ମାନର ପ୍ରତୀକ। ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ମୋହନ ମାଝୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ମଜୁରୀ ନୁହେଁ, ବରଂ ଶ୍ରମିକଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଡାଲଖାଇ ଯୋଜନା। ଏହା ସହିତ ଶ୍ରମିକଙ୍କ ସହାୟତା ପାଇଁ 150 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ। ପ୍ରାଥମିକ ପର୍ଯ୍ୟାୟରେ 6000 ଶ୍ରମିକଙ୍କୁ ପ୍ରଦାନ କରାଯାଇଛି ସ୍ୱତନ୍ତ୍ର ପରିଚୟ ପତ୍ର। ଏବଂ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାରୁ ଦାଦନ ସମସ୍ୟା ଦୂର କରିବା ଓ ରାଜ୍ୟ ଭିତରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ମୋହନ ମାଝୀଙ୍କ ସରକାର ଏବେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପ ପ୍ରମାଣ କରୁଛି ଯେ ଶ୍ରମିକର ଝାଳର ମୂଲ୍ୟ ବୁଝିଛି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏହି ଦାଲଖାଇ ଯୋଜନା ଏବଂ ମଜୁରୀ ବୃଦ୍ଧି ଆଗାମୀ ଦିନରେ ଓଡ଼ିଶାର ପ୍ରତିଟି ଶ୍ରମିକଙ୍କୁ ଆତ୍ମନିର୍ଭରଶୀଳ କରିବ।